ଏକ ସାଂଘାତିକ ବିଷୟ ମଧ୍ୟ ପାଲଟିଛି ଏବଂ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି କାହିଁକି ନା ଯେତେବେଳେ ଆମେ ଦେଖିବା ଦେଶର ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁ PM2.5ର ଯେଉଁ ଧୂଳିକଣାର ମାତ୍ରା 333 ଥିବାବେଳେ କିନ୍ତୁ ଗତକାଲି ଅପରାହ୍ନ 4 ବେଳେ କେନ୍ଦ୍ରୀୟ ଯେଉଁ ବୋର୍ଡ଼ ରହିଛି ତା'ର ଯେଉଁ ରିପୋର୍ଟ ରହିଛି ତାହା ବାଲେଶ୍ୱରରେ 334 ଥିଲା। ଏହା କେଉଁଠି ନା କେଉଁଠି ଚିନ୍ତାର ବିଷୟ ପାଲଟୁଛି କାହିଁକି ନା ଯେତେବେଳେ ସହରବାସୀଙ୍କୁ ଅମ୍ଳଜାନ ଦରକାର ସେତେବେଳେ ସହରବାସୀମାନେ କାର୍ବନ ମନୋକ୍ସାଇଡ଼ ହେଉ କିମ୍ବା କାର୍ବନ ଡାଇଅକ୍ସାଇଡ଼ ଅଧିକ ପରିମାଣରେ ଗ୍ରହଣ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସବୁଠୁ ବଡ଼ କଥା ହେଉଛି ସହର ଆଖପାଖରେ ଯେଉଁ ସହରୀକରଣ କରାଯାଉଛି ସେଥିରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେଉଁ ପ୍ରଦୂଷଣକୁ ନେଇ ଗାଇଡ଼ଲାଇନ୍ ରହିଛି ସେ ଏହା ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରୁନାହିଁ କାହିଁକି ନା ଯେତେବେଳେ କୌଣସି ଜାଗାରେ ବିଲ୍ଡିଂ କାମ ହେଉ କିମ୍ବା କୌଣସି ଜାଗାରେ ଯେଉଁ ଉନ୍ନତିକରଣ କରାଯାଉଛି ସେଠାରେ ଯେଉଁ ରହିବା କଥା ଯେଉଁ ବେଳେବେଳେ ମ୍ୟୁନିସିପାଲିଟି ହେଉ କିମ୍ବା ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନ ମଧ୍ୟ ତାହା ମଧ୍ୟ କରାଯାଇପାରୁନାହିଁ ଏବଂ ଅନ୍ୟପଟେ ଯେତେବେଳେ ବିଲ୍ଡିଂ ଗୁଡ଼ିକ କାମ ରହୁଛି ତାକୁ ଚାରିପଟେ ଘେରାଉ କରିବା କଥା ତାହା ମଧ୍ୟ କରାଯାଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବାଲେଶ୍ୱରରେ ଆମେ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେଉଁ ବେଆଇନ ଇଟା ଭାଟି କଥା କାହିଁକିନା ଗୋଟାଏ ପଟେ ଯେତେବେଳେ ଆପଣ ଦେଖୁଥିବେ ସିମେଣ୍ଟ ଇଟାର ଯେଉଁ ମାର୍କେଟରେ ଚାହିଦା ବଢ଼ୁଥିବା ବେଳେ କିନ୍ତୁ ଅନ୍ୟପଟେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଇକୋ ସେନ୍ସିଟିଭିଟି ଜୋନ୍ରେ ଚାଲିଛି ମାଟି ଇଟା ଯାହାକି ଏହା ଏକ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆମ ସହିତ ଅଛନ୍ତି ପରିବେଶବିତ ଅଛନ୍ତି। ଆଜ୍ଞା, ଯେତେବେଳେ ଆମେ ଦେଖିବା ଗୋଟେ ଜିନିଷ ଦିଲ୍ଲୀର ଯେଉଁ ରହିଛି ଧୂଳିକଣାର ପରିମାଣ 333 ଥିବା ବେଳେ ବାଲେଶ୍ୱରରେ କାଲି ଅପରାହ୍ନ 4 ବେଳେ 334 ଏହା କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ ପାଲଟିଛି। କଥା ହେଲା, ଦେଖନ୍ତୁ ଦିଲ୍ଲୀର ପ୍ରୋବ୍ଲେମ୍ ଆପଣମାନେ ଜାଣନ୍ତି, ଯେହେତୁ ସେ ମାନେ ଶସ୍ୟ କାଟି ନେଲା ପରେ ଯେଉଁ ରହୁଛି ତାକୁ ଚାଷୀମାନେ ଜଳେଇ ଦେଉଛନ୍ତି, ତାପରେ ଅନ୍ବ୍ରାଇଡ଼ଲ୍ କନଷ୍ଟ୍ରକ୍ସନ୍, ତାପରେ ଯେଉଁ ଡିଜେଲ୍ ଗାଡ଼ିରୁ ବାହାରୁଛି PM2.5 PM10 ଆପଣ ଯେଉଁଟା କହିଲେ ପର୍ଟିକୁଲେଟ୍ ମ୍ୟାଟର ମାନେ ସେଇଟା କଥା ହେଲା। କ'ଣ ପଲ୍ୟୁସନ୍ ଦୁଇଟା ଦିଗ ଅଛି, କାର୍ବନ୍ ଫୁଟପ୍ରିଣ୍ଟ ଗୋଟେ ଅଲଗା କଥା, ଯେଉଁଟା ସାଇକ୍ଲୋନ୍ ଫାଇକ୍ଲୋନ୍ ସ୍ପିଡ଼୍ ବଢ଼େଲା, ଆଉ PM2.5 PM10 ସଲଫର୍ ଡାଇଅକ୍ସାଇଡ଼ ନାଇଟ୍ରସ୍ ଅକ୍ସାଇଡ଼ କାର୍ବନ୍ ମନୋକ୍ସାଇଡ଼ ଯେଉଁଟା ବାହାରୁଛି ଗୋଟେ ଯେତେବେଳେ ଇଞ୍ଜିନ୍ ଚାଲିଲା ଡିଜେଲ୍ ଇଞ୍ଜିନ୍ ଚାଲିଲା ତା ଭିତରୁ ଯାହା ଯାହା ବାହାରୁଛି ଏଇଟା ସବୁର ଅଲଗା ଅଲଗା ଦିଗ ଅଛି। କିନ୍ତୁ ଆମକୁ ଦେଖିବା ଆମର ଯେଉଁ ସ୍ୱାସ୍ଥ୍ୟ ସମ୍ବିଧାନ ଧାରା 21 ଅନୁସାରେ ବଞ୍ଚିବାର ଅଧିକାର ଯେଉଁ ସମ୍ବିଧାନ ଆମକୁ ଦେଇଛି, ଆମକୁ ସେଥିରେ 21% ଅକ୍ସିଜେନ୍ ଥିବା ଦରକାର, ତା ସେଥିରେ ଧୂଳି ଥିବା କଥା ନୁହେଁ, ସେଥିରେ ଏତେ ମାତ୍ରାର PM2.5 ଥିବା କଥା ନୁହେଁ। ତେଣୁ ସରକାରଙ୍କର ସୁପ୍ରିମକୋର୍ଟ ଏମଏସ୍ଏମ୍ରେ ପାର୍ଟି ବି କରୁଛି, ବହୁତ ବର୍ଷ ହେଲା ପାର୍ଟି କରିଆସୁଛି, NGTB ପାର୍ଟି କରିଆସୁଛି, କିନ୍ତୁ ସେଇଟାକୁ ସେମାନେ କଣ୍ଟ୍ରୋଲ୍ ନକରିବା ଏବେ କନଷ୍ଟ୍ରକ୍ସନ୍ରେ ଦିଲ୍ଲୀରେ ଲାଗୁ କରାହେଇଛି ରେଷ୍ଟ୍ରିକ୍ସନ୍, ତାପରେ ଅଡ୍ ଇଭିନ୍ ଗାଡ଼ି ସେଥିରେ ଲାଗୁଛି କେମିତି ଗାଡ଼ିରୁ ଜମା। ସାର୍, ଆଉ ଗୋଟେ କଥା ସାର୍, ଯଦି ଦେଖିବା ସାର୍ ବାଲେଶ୍ୱର ଆଖପାଖରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଯେଉଁ ଇଟାବାଟି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ? ମୁଁ କହି ସାର୍, ସେଗୁଡ଼ା ରହିଛି, ଇଟାବାଟି ଦେଲା ଜିଗ୍ଜାକ୍ ଟେକ୍ନୋଲୋଜି, ହରିୟାଣା ଗଭର୍ଣ୍ଣମେଣ୍ଟ 2-3 ଦିନ ଆଗରୁ କମ୍ପଲସରୀ କରିଦେଲେ ଯେ ବିନା ଜିଗ୍ଜାକ୍ ଟେକ୍ନୋଲୋଜିରେ କୌଣସି ଇଟାବାଟି ହୋଇପାରୁନି, କାହିଁକିନା ଜିଗ୍ଜାକ୍ ଟେକ୍ନୋଲୋଜି ହେଲେ ଯେତିକି ଦେଖନ୍ତୁ ଆପଣ 10 କିଲୋ କୋଇଲା ଜଳୁଥିଲେ ଆଗରୁ, ବର୍ତ୍ତମାନ ମାତ୍ର 2 କିଲୋ ଜଳେ, ଅପ୍ଟିମମ୍ ବର୍ନିଂ ହେବ, ଯେଉଁଟା ଭିତରେ ଗ୍ୟାପ୍ ରହିବ, ଗରମ ପବନ ପଶିକିରି ଅପ୍ଟିମମ୍ ବନିବ, ତାହେଲେ ପଲ୍ୟୁସନ୍ ଯେଉଁ ପର୍ଟିକୁଲାର ମ୍ୟାଟର ପଲ୍ୟୁସନ୍ଟା କମ୍ ହେବ, କାହିଁକିନା କୋଇଲା ଜଳା ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ଯେଉଁ ଦିଲ୍ଲୀରେ ଆଟର୍ଣ୍ଣ ନିଆ ହେଉଛି କିଛି ହେଇପାରେ, ଆପଣ କହିବେ ମୁଁ ପୁରା ସମୁଦ୍ରକୁ ମିଠା ପାଣି କରିବି ଡିଷ୍ଟିଲେସନ୍ ପ୍ରୋସେସ୍ କି ଆରୋ ପ୍ଲାଣ୍ଟ ଲଗେଇକି, ଯାହା ତେଣୁ ଏୟାର କ୍ୱାଲିଟି କେବଳ ଯେଉଁ ହେଇଛି ଶୀତଦିନେ କ'ଣ ହେଉଛି ନା ଥର୍ମାଲ ନାହିଁ, ତା'ମାନେ ଆମର ଖରାଦିନେ କ'ଣ ହୁଏ, ଆମର ଆର୍ଥଟା ଗରମ ହୋଇଗଲା, ତାକୁ ଲାଗିକି ଯେଉଁ ଏୟାର ହେଲା ଉପରକୁ ଉଠିଗଲା, ଅନ୍ୟ ଏୟାର ହେଲା ତାକୁ ଡିସପ୍ଲେସ୍ କଲା, ମାନେ ସର୍କୁଲେସନ୍ ହେଲା, ଆଉ ଶୀତଦିନେ ସେ ତଳକୁ ରହିଲା। ତେଣୁ ବାଲେଶ୍ୱରରେ 320-330 ଉପରକୁ ମୁଁ ଯାହା ଦେଖୁଛି ଡେଲି ଏୟାର କ୍ୱାଲିଟି ଇଣ୍ଡେକ୍ସ ଉପରକୁ ରହୁଛି, ମାତ୍ର ଦିଲ୍ଲୀଠୁ କିଛି କମ୍। ଏହା ହେଉଛି କାହିଁକି, ତା ଭିତରେ ଆସିଲା ଫ୍ୟାକ୍ଟ୍ରି ଯେଉଁ ବାହାରୁଛି ଇଟାବାଟି ଅନେସେରୀ ଇଏ, ତା ଛଡ଼ା ସରକାରଙ୍କର ଯେଉଁ ମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ଯେଉଁ ଅନେସେରୀ କନଷ୍ଟ୍ରକ୍ସନ୍ ହେଉଛି ଚାରିଆଡ଼େ, ଆପଣ ଦେଖନ୍ତୁ ମେୟୋ କ୍ଲିନିକ୍ ୱାର୍ଲଡ଼ର ନମ୍ବର ୱାନ୍ ହସ୍ପିଟାଲ, ତା ଆଗରେ ଯେଉଁ ଆଲିଶାନ ଗେଟ୍ ନାହିଁ, ଆମ ବାଲେଶ୍ୱର ହସ୍ପିଟାଲ ଆଗରେ ଆଲିଶାନ ଗେଟ୍ ହେବ। ସରକାର ଏଗୁଡ଼ା ସବୁ କରୁଛନ୍ତି କେମିତି ଲୋକଙ୍କୁ ବ୍ରେନ୍ ୱାଶ୍ କରିକି ଭୋଟ ପାଇବେ, ଏଇ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ। ସୂଚନା ପାଇଁ ଯେଭଳି ଭାବରେ ସିଧାସଳଖ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସରକାରୀ ସ୍ତରରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବହୁ ଆଗରୁ ପଦକ୍ଷେପର ଆବଶ୍ୟକତା ଥିଲା। ବର୍ତ୍ତମାନ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପି ଯାଇଛି ବାଲେଶ୍ୱର, ଯାହା ନିଶ୍ଚିତ ଭାବରେ ସାଂଘାତିକ ଏବଂ ଚିନ୍ତାଜନକ ସ୍ଥିତି ବୋଲି କହିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।